हरि ओं नारायणं नमस्कृत्यं नरश्चैव नरोत्तमं देवी सरस्वती व्यासो ततो जयमुदीरयेत्मुखं करोति वाचाल पङ्गुलङ्घयतें गिरिजत्कृपा तमहं वन्दे परमानन्दमाधव। আজি ফাল্গুন শুক্ল পঞ্চমী কুম্ভ 10 দিন ଅଶ୍ୱିନୀ ମେଷ 22/2/2026 ରବିବାର ପ୍ରାଣ ସ୍ପରିବ ଦକ୍ଷିଣ ଦ୍ୱାରର ନଜର କର। ଆଜି ବିଶ୍ୱ ଚିନ୍ତନ ଦିବସ, ଜାତୀୟ ସ୍ଥାନାନ୍ତର ଦିବସ, କ୍ଷମା ରବିବାର, ବିଶ୍ୱ ଯୋଗ ଦିବସ। ଆଜିର ଭାଗବତ ଅଷ୍ଟମ ସ୍କନ୍ଧର ଅଷ୍ଟମ ଓ ନବମ ଅଧ୍ୟାୟ ଅମୃତ ଉଦ୍ଧାର। ମୋହିନୀ ଅଙ୍କର ଅବତାର, ଦେବତା ଅସୁରଙ୍କୁ ଅମୃତ ପାନ। ପରୀକ୍ଷା ପୁଛନ୍ତି ଶୁକରେ ସମୁଦ୍ର ମନ୍ଥନ କଥାରେ, ସମୁଦ୍ରବାର ରତ୍ନ ଜାତ ବାଣ୍ଟିଣ ନେଲେ ଦେବଦତ୍ୟ। ତାପରେ କିସ ହେଲା ମୁନି ଆପଣ ଅଟନ୍ତି ସର୍ବଜ୍ଞାନୀ, ସୁତ କହନ୍ତି ମୁନି ଯୁଥେ କ୍ଷୀର ସମୁଦ୍ର ମନ୍ଥନ କଥେ। ଅସୁର ଖୁସି ହୋଇଲେ ଧୈର୍ଯ୍ୟର ସହଜେ ମନ୍ଥିଲେ, ସୁନ୍ଦର ତନୁସ୍ମିତ ହାସ୍ୟ ଧନନ୍ତରୀ ଧରି କଳସ। ଦିବ୍ୟ କଳସ ହସ୍ତେ ଦେଖି ଅସୁର ନେଲେ ତାହା ଝାମ୍ପି, ପରସ୍ପର ଛଡ଼ା ଛଡ଼ି ହେଲେ ଦେବତା ହତ ବାକ୍ୟ ହେଲେ। ଈଶ୍ୱର ନାରୀ ରୂପ ହୋଇ ଅସୁର ମଧ୍ୟରେ ପଶଇ, ମୋହିନୀ ରୂପେ ମନୋହର ଅସୁର ହୋଇଲେ ଅଧୀର। ସକଳ ମୋହିନୀ ଚାହିଁଲେ କଳସ କଥା ଭୁଲିଗଲେ, ନାରୀ ଲାଳସା ମହାମୋହ ପୁରୁଷ ହୁଅନ୍ତି ଅଥୟ। କଳସ ମୋହିନୀକୁ ଦେଲେ ଚକ୍ଷୁରେ ମୋହିନୀ ଦେଖିଲେ, ମୋହିନୀ କୋକିଳି କଣ୍ଠରେ କହିଲେ ଶୁଣ ବୀରବରେ, ଘୋଡ଼ାର ମଧ୍ୟରେ ଯାହା ଅଛି ମୋହି ବାଣ୍ଟିବି ତୁମ୍ଭ ଇଛି। ନିଜକୁ ଶୌଚ କରାଓ ଦୁଇ ଧାଡ଼ି ହୋଇ ରହ। ଅସୁର ଦେବତା ପାଳିଲେ ଇକ୍ଷୁ ସାଗର କୂଳେ ବସିଲେ, ମୋହିନୀ କହିଲେ କରିଲେ ଯେ ମାୟା ହସ୍ତ ନ ଭାଙ୍ଗିଲା କାହାର ଖାଇଲା ଭଳିଆ। ଆରମ୍ଭା ପତ୍ର ଦେବତାଙ୍କ ପାଶେ ମୁହାଁମୁହିଁ ବସିଲେ ସମସ୍ତେ। ଶାଳପତ୍ର ଅସୁର ପାଇଲେ ଆମକୁ ଆଗ ଦିଅ ବୋଇଲେ, ମୋହିନୀ ସମୁଦ୍ରେ ବୁଡ଼ିଲେ କଳସୀ ଧରି ଅମୃତ ବାଣ୍ଟିଲେ। ସେ କୃତ୍ରିମ ଅମୃତ ଥିଲା ଯାହା ଅସୁରଙ୍କୁ ବଣ୍ଟା ହେଲା। ଅସୁରେ ହସ୍ତରେ ଧଇଲେ ଉପରକୁ ଫିଙ୍ଗି ଆଁ କଲେ, କିଛି ପଡ଼ିଲା ତାଙ୍କ ତୁଣ୍ଡେ ଅବଶିଷ୍ଟ ପଡ଼ିଲା ସମୁଦ୍ର ପଦ୍ଧି। ଦେବତା ପରସ୍ପର ଖୁଆଖୁଇ ହେଲେ, ବାସ୍ତବ କଳସୁ ଅମୃତ ପାଇଲେ। ରାହୁ ଛଦ୍ମବେଶ ହୋଇ ସୂର୍ଯ୍ୟ ଚନ୍ଦ୍ର ମଧ୍ୟରେ ବସଇ, ଚନ୍ଦ୍ର ଗୁଳାଏ ତା ପାଟିରେ ଦେଲେ, ସୂର୍ଯ୍ୟ ବିଷ୍ଣୁଙ୍କୁ ଠାରିଦେଲେ। ସୁଦର୍ଶନ ଚକ୍ର ଜରିଆରେ ଦୁଇ ଖଣ୍ଡ ହେଲା ଶରୀରେ, ଏ ମୁଣ୍ଡଟା ରାହୁ ହେଲା ଚନ୍ଦ୍ରଙ୍କୁ ବିରୋଧ କରିଲା। ଗଣ୍ଡି କେତୁ ବୁଲାଇଲା ସୂର୍ଯ୍ୟଙ୍କୁ ଘାସ କରିବ ଧାଇଁଲା। ମୋହିନୀ ମନୋହର କଲେ ଗ୍ରହ ଚକ୍ରରେ ବସାଇଲେ, ଯେତକ କୃତ୍ରିମ ଅମୃତ ପତିତ ହୋଇଲା ସମୁଦ୍ର। ସେସବୁ ସମୁଦ୍ରେ ଡୁବିଲା, ମାଟି ତେଲରେ ପରିଣତ ହେଲା। ସେସବୁ ବିଷ୍ଣୁଙ୍କ ପ୍ରସାଦ, କଳିର ହେଲା ମାଟି ତେଲ ଜାତ। ମୋହିନୀ ଅପସରି ଗଲେ ଅସୁର ଦେବେ ଉପରେ ରାଗିଲେ, କ୍ଷୀରସାଗରେ ଟାଣ ହେଲା ଜଳ ଯେ ବରଫ ହୋଇଲା। ଏହି ଦୁଇ ଅଧ୍ୟାୟରେ ଭଗବାନଙ୍କର ଦାନ, ଭଗବାନଙ୍କର ଚିନ୍ତନ, ଅସୁର ଦେବତାମାନଙ୍କ ମଧ୍ୟରେ ମନମାଳିନ୍ୟ ତଥା ପରସ୍ପରକୁ ବୁଝେଇବା ପାଇଁ ଭଗବାନ ମୋହିନୀ ରୂପ ଧରି ବାସ୍ତବ ଅମୃତ ଅସୁରମାନଙ୍କୁ ଦେଲେନି। ତାଙ୍କ ପ୍ରଦତ୍ତ, ତାଙ୍କ ତିଆରି ଅମୃତ ସେ ଏକା କଳସରେ ଅସୁରମାନଙ୍କୁ ବାଣ୍ଟିଲେ, କିନ୍ତୁ ଗୋଟେ ମାୟା କଲେ, କାହାର ଡାହାଣ ହାତ ଖାଇଲା ଭଳି ଭାଙ୍ଗିବ ନାହିଁ। ତେଣୁ ଅସୁରମାନଙ୍କୁ ଯେତେବେଳେ ବଣ୍ଟାଗଲା, ସେମାନେ ଶାଳପତ୍ର ଧରିଥିଲେ, ଶାଳପତ୍ରରେ ଧରିଲେ, ଉପରକୁ ସେ ଗୁଳାକୁ ଫୋପାଡ଼ିଲେ, ତଳ ଆଡ଼ୁ ଆଁ କଲେ। କିଛି ତାଙ୍କ ଆଁରେ ପଡ଼ିଲା ପାଟିରେ, ଆଉ କିଛି ସମୁଦ୍ରରେ ଯାଇ ପଡ଼ିଲା। ଦେବତାମାନେ କିନ୍ତୁ ପରସ୍ପର ମୁହାଁମୁହିଁ ବସି ଜଣେ ଜଣକୁ ଖୁଆଇଦେଲା। ୟା ଭିତରେ ଜଣେ ଅସୁର ରାହୁ, ସେ ଦେବତା ବେଶ ହୋଇ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ମଧ୍ୟରେ ବସି ପଡ଼ିଲା। ଚନ୍ଦ୍ର ଅଳ୍ପ ଜାଣିଲେ ଏବଂ ତା ପାଟିକି ଗୁଳାଏ ଦେଇଛନ୍ତି। ସୂର୍ଯ୍ୟ ଠାରିଦେଲେ, ସୁଦର୍ଶନ ଚକ୍ରରେ ଭଗବାନ ଛେଦନ କଲେ ଏବଂ ଯେହେତୁ ସେ ଅମର ହୋଇଗଲା, ତାକୁ ଗ୍ରହ ସ୍ଥାନରେ, ଗ୍ରହ ମଣ୍ଡଳରେ ଜାଗା ଦେଇଦେଲେ। ଏଠି ଆଉ ଗୋଟିଏ କଥା ଆସେ ଯେ
ये जो समुद्र मंथन है देवता माने आउ असुर माने केउं स्थल भागे ठिया हेले। द्वितीय कथा आसला जे ये जो अमृत बंटा गला एथिरे मनुष्य मानकर कहीं भाग रहिला नाही। मनुष्य माने पृथ्वी मनुष्यवास, देवता तो आकाश रे रहंती, असुर मान तो पाताल रे रहंती। मनुष्य मानक भाग दबा कथा से माने किछि भाग पाइले नाही। भागवतकार संस्कृत भागवतर वर्णना अछंती भगवान जहाँ भी करती बहु दूरदृष्टि संपन्न भाव में करती। कहिबार तात्पर्य होची क्षीर समुद्र जहाँ को आम कहूचे ताहा हैला आंटार्कटिक महासागर। आंटार्कटिक महासागर भितरे दुईटी भूखंड थिला, गोटे होचे ऑस्ट्रेलिया आ गोटे होचे उत्तर अमेरिका। उत्तर अमेरिका और ऑस्ट्रेलिया दुई दल तल भाग ठिया है असुर और देवता माने समुद्र मंथन कले। से आंटार्कटिक महासागर जितेबाला समुद्र बाहरिला अमृत से जलटा बरफ परिणत है, आज बरफ अच्छी। एवं ये जो दुई भूखंड ये जंगल रे परिपूर्ण हो गला, कौन सी जनबसती बा कहीं रहिले नाही। ये गला गोटे कथा। द्वितीय कथा है भगवान जो अमृत माया रे तैयारी कले से अमृत को जो अमृत को से असुर मान को बांटिले से माने तो हाथ भांगिलानी, तेणु ऊपर को फोपाड़ी ऊपर को फोपाड़े तलू आस आँ कले कि पाटे पड़ला कि समुद्र रे पड़ला। जहाँ समुद्र रे पड़ला सेड़ा सबू माटी तेल रे बा पेट्रोल जात द्रव्य आमे जहाँ आज व्यवहार करुचे। एवं से ये जो क्षीर सागर आखु सागर जहाँ को कह जाउची ताहाको वर्तमान आम आरब सागर बोली धरी नहींचे, कारण ना परिवर्तन होची। एबे जो उत्तर अमेरिका और ऑस्ट्रेलिया ये प्लोको आ क्रंच नाम रे भागवतर वर्णना अछंती। तेणु सबु कथा जदि खोजिबा ताहले हमको निश्चय भाव में मिलिबो। कहिबार तात्पर्य होची भगवान समस्त को खुशी करला भली क्रिया करती एवं व्यक्तिर बा समूहर गुण को देखी। तेणु भगवान असुर मान को जहाँ दबा कथा देले, देवता मान को जहाँ दबा कथा देले एवं अंतर्ध्यान हो गले असुर माने विरक्त हेले। ता परवर्ती कथा आमे आसंता अध्याय को आलोचना करिबा। जय जगन्नाथ। मतामत निश्चय देवे।